ଦିନକୁ ଦିନ କରୋନା ମହାମାରୀ କରାଳ ରୂପ ନେବାକୁ ବସିଲାଣି। ଏହି ମହାମାରୀ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ସପ୍ତାହାନ୍ତ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ଦୁଇଦିନିଆ ସଟ୍ଡାଉନ୍ ଜିଲ୍ଲାର 5ଟି ସହରାଞ୍ଚଳରେ ଲାଗୁ କରାଯାଇଛି। ତେବେ ଏହି ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ କେନ୍ଦୁଝର ମୁଖ୍ୟ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ଧରୁନି। ଏହାକୁ ଦେଖି ସପ୍ତାହରେ ଆଉ 2 ଦିନ ସଟ୍ଡାଉନ୍ କରିବାକୁ ଆଗେଇ ଆସିଛି ଚାମ୍ବର ଅଫ୍ କମର୍ସ କେନ୍ଦୁଝର ଶାଖା। ଏହି ଶାଖା ଅଧୀନରେ ଥିବା ସମସ୍ତ ଦୋକାନ ଆସନ୍ତା ମେ ମାସ ପ୍ରଥମ ସୋମବାର ଓ ମଙ୍ଗଳବାର ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଅନ୍ୟ ବ୍ୟବସାୟିକ ସଂଘକୁ ମଧ୍ୟ ନିବେଦନ କରିଛି ଚାମ୍ବର ଅଫ୍ କମର୍ସ। ଏହି 2 ଦିନ ପରେ ଆଗକୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବନ୍ଦକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଚାମ୍ବର ଅଫ୍ କମର୍ସର ସମ୍ପାଦକ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ମନୋଜ। କ'ଣ ଆମେ ଆମ ନିଜର ଅନୁଷ୍ଠାନ ଗୁଡ଼ାକୁ, ଯେହେତୁ କି ଶନିବାର ରବିବାର ପ୍ରଶାସନ ତରଫରୁ ବନ୍ଦ ଅଛି, ଆମେ ଏଇ ଯେଉଁ କରୋନା ଯେମିତି ବଢ଼ୁଛି, ଆମ ଆଖପାଖ ସାହି ପଡ଼ିଶା ପଛଆଡ଼େ ଆଗଆଡ଼େ ସବୁଆଡ଼େ ପ୍ରାୟ ଘର ଘରକା କରୋନା ହେଇଛି। ଆମେ ଚିନ୍ତା କରୁଛୁ ଯେ ଏଇ ଯେଉଁ ଚେନ୍ଟାକୁ ଭାଙ୍ଗିବା ପାଇଁ ଆମେ ଆଉ 2 ଦିନ ଯଦି ବନ୍ଦ ରଖିବା, ତାହେଲେ ଏ ଚେନ୍ଟା କିଛି ନହେଲେ ବ୍ରେକ୍ ହେବ, ଆମେ ଚିନ୍ତା କରୁଛୁ। ସେଥିପାଇଁ ଆମେ ନିଜ ନିଜ ଅନୁଷ୍ଠାନ ଆମେ ଶତପତ୍ର ଭାବରେ ନିଜ ଅନୁଷ୍ଠାନ ଗୁଡ଼ାକୁ ବନ୍ଦ ରଖିବୁ। ଆଉ ଅଲଗା ଯେଉଁ ବ୍ୟବସାୟୀ ଅଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ତାଙ୍କର ଅନୁଷ୍ଠାନ ଗୁଡ଼ାକୁ ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ ଆଉ ନିଜେ ବଞ୍ଚିବା ପାଇଁ ସେ ନିଜ ଅନୁଷ୍ଠାନକୁ ବନ୍ଦ ରଖିବେ, ସେଇଟା ଆମେ ଅନୁରୋଧ କରୁଛୁ ତାଙ୍କୁ। କିଛି ସେମିତି ଫୋର୍ସବୁଲ୍ କିଛି ନାହିଁ କାହାରି। ଆଉ ଯଦି ଚାହିଁବେ ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ, ସେ ତାଙ୍କୁ ବନ୍ଦ ରଖିବେ। ଆଉ ସମର୍ଥନରେ ଆମର ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନ୍, ସେ ଆମକୁ କହିଥିଲେ ହଁ ଆମର ବନ୍ଦ ରହିବ ବୋଲିକି। ତାପରେ କପଡ଼ାବାଲା ଜଣେ ଜଣଙ୍କୁ କଥା ହେଇଥିଲୁ, ବନ୍ଦ ରହିବ ବୋଲିକି। ଗହଣାବାଲାକୁ ବି ମଧ୍ୟ ପଚରା ହେଇଛି, ସେ ବି କହିଲେ ହଁ ଆମର ଅନୁଷ୍ଠାନ ଯେଉଁଠି ଗହଳି ହେଉଛି, ଲୋକ ସଂଖ୍ୟା ଅଧିକ ରହୁଛନ୍ତି, ସେଗୁଡ଼ାକୁ ପ୍ରାୟ ବନ୍ଦ ରହିଲେ ଏଇ ଚେନ୍ଟାକୁ ବ୍ରେକଅପ୍ ଲାଗିବ, ଆଉ କିଛି ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ସେଇଟା। ଡେଲି ମାର୍କେଟରେ ଯେଉଁ ଛୋଟ ଛୋଟ ବ୍ୟବସାୟ ଅଛନ୍ତି, ମାର୍କେଟରେ ଯେଉଁ ବ୍ୟବସାୟ ଅଛନ୍ତି, ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି ନା? ନାଇଁ, ସେମାନଙ୍କୁ ଆମ କିଛି ବନ୍ଦ ପାଇଁ କିଛି କୁହାହେଇନି, ନା ଆମର କିଛି ଆନାଉନ୍ସ ହେଇଛି। ସେମାନେ ଯଦି ତାଙ୍କ ଛୋଟ ଛୋଟ ବ୍ୟବସାୟ ପରିବାବାଲା ତାଙ୍କର ଜୀବିକା ପାଇଁ ଯଦି ସେମାନେ ଖୋଲିବେ, ଆମର ସେଥିରେ କିଛି ଆପତ୍ତି ନାହିଁ। ସେଥିରେ ଲୋକ ଯେଉଁ ଯିବେ, ତାଙ୍କ ନିଜ ସଚେତନରେ ଯିବେ, ନିଜ ତାଙ୍କର ଯଦି ସେଫ୍ଟିରେ ଯିବେ, ତାହେଲେ ଆମର ଅସୁବିଧା କିଛି ନାହିଁ ସେଥିରେ। ଆମେ ଆମର ଅନୁଷ୍ଠାନକୁ ବନ୍ଦ ରଖିବୁ। ପ୍ରଶାସନକୁ ନେଇକି ଆପଣ? ପ୍ରଶାସନକୁ ଜଣାହେଇଛି। ଆମେ ଏମିତି ଏମିତି ଚେମ୍ବର ଅଫ୍ କମର୍ସ ତରଫରୁ ଆମେ 2 ଦିନିଆ ଗୋଟେ ଆମେ ନିଜ ଅନୁଷ୍ଠାନ ଗୁଡ଼ାକୁ ବନ୍ଦ ରଖିବୁ ବୋଲି। ଏଇଟା ଆପଣ 3 ତାରିଖ 4 ତାରିଖ, ସୋମବାର ମଙ୍ଗଳବାର ପଡ଼ୁଛି, 2 ଦିନ ବନ୍ଦ ରହିବ। ଆଉ ତାପରେ ଆଗକୁ ଯେମିତି ପରିସ୍ଥିତି ଅଛି, ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଆସିଲେ ସେଇ ହିସାବରେ ତାପରେ ଆମେ ଆମର ଡିସିଜନ୍ ଜଣାଇବୁ। ତାହେଲେ ଆସନ୍ତା ସପ୍ତାହର ପ୍ରଥମ ସୋମବାର ମଙ୍ଗଳବାର ଫାଷ୍ଟ ବନ୍ଦ କରିବେ? ହଁ, ଏଇ ଯେଉଁ ଆସନ୍ତା ମାସର ପ୍ରଥମ ସୋମବାର ମଙ୍ଗଳବାର ଦିନ ବନ୍ଦ ରହିବ। ତାପରେ ଆଗକୁ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିବ, କରୋନା କେମିତି କ'ଣ କଣ୍ଟ୍ରୋଲରେ ଆସୁଛି, ତାପରେ ଆମେ ନିଷ୍ପତ୍ତି ନେବୁ, ଜଣାଇବୁ ସବୁ ଆପଣମାନଙ୍କୁ। କେନ୍ଦୁଝରରୁ ମନୋଜ ବେହେରାଙ୍କ ରିପୋର୍ଟ, ଏଭିପି ନ୍ୟୁଜ୍।